କବିଙ୍କର ପ୍ରଥମ କବିତା ସଂକଳନ ଇଚ୍ଛା ଥିଲା ଅନୁରୋଧ କରିବି କବି ତପନ ରାଉତଙ୍କୁ ସେ ତାଙ୍କ ନିଜର କବିତା ଏବଂ କହିବା ମଧ୍ୟରେ ଗୋଟିଏ ମିନିଟ୍ରେ ନିଜର ବକ୍ତବ୍ୟ ସାରି ତାପରେ ଆମେ ପରବର୍ତ୍ତୀ ଭାବେ ମୋଚନ କରିବା। ଆଜିର ଏହି ସାରସ୍ୱତ ମନୋରମ ସନ୍ଧ୍ୟାରେ ତଥା ପ୍ରୀତିଭର ସନ୍ଧ୍ୟାରେ ଉପସ୍ଥିତ ମଞ୍ଚାସୀନ ବରେଣ୍ୟ ପଦ୍ମବିଭୂଷଣ ଡକ୍ଟର ରମାକାନ୍ତ ରଥ ମହୋଦୟ ସାର୍, ସମ୍ମାନନୀୟ ଦାସ ବେହେନୁର ସାର୍, ସମ୍ମାନନୀୟ ସରତ ଦାସ ସାର୍, ଆୟକର କମିଶନର ଏବଂ ମଞ୍ଚାସୀନ ଅତିଥିବୃନ୍ଦ ତଥା ସମ୍ମୁଖରେ ଥିବା ମୋର ପ୍ରିୟଜନ ଗୁରୁଜନ, ମୋର ବୋଉ ତଥା ମୋର ସାଙ୍ଗ ବନ୍ଧୁ ସମସ୍ତଙ୍କୁ ମୁଁ ଆଜିର ଏହି ପ୍ରୀତିଭରା ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହା ମୋର ପ୍ରଥମ କବିତା ଯେଉଁଟାକି ଇଚ୍ଛା ଥିଲା। ଏହି କବିତାରେ 51 ସଂକଳନ କରାଯାଇଛି। ମୁଁ ଆଜି ବିଶେଷ କିଛି କହିବିନି, ଯେହେତୁ ଆମର ଆହୁରି 4 ବହି ଅଛି, ତ ଖାଲି ଏତିକି କହିବି କବିତା ଏଭଳି ଏକ ମାଧ୍ୟମ ଯେଉଁଠାରେ ନିଜର ସ୍ୱକୀୟ ଚିନ୍ତାଧାରାକୁ ଯିଏ ବିଭିନ୍ନ ଅନୁଭବ ତଥା ଅନୁଭୂତି ଭାବରେ ର ଦ୍ୱାରରେ ଯିଏ ବ୍ୟକ୍ତ କରିପାରେ, ଏକ ଭାଷା ଭାଷାକୁ ନେଇ, ପ୍ରସାରଶୀଳ ଭାଷାକୁ ନେଇ ଯିଏ ନିଜର ଅନୁଭବକୁ ବ୍ୟକ୍ତ କରିପାରେ, ପରିସ୍ଫୁଟନ କରିପାରେ, ସେ ହେଉଛି କବିତା। ତେଣୁ ଏଭଳି ଏକ ଅନୁଷ୍ଠାନରେ ମୁଁ ଥରେ ଯାଇଥିଲି ଯେଉଁଠିକି ବହୁତ କବିତା ପାଠ ହେଉଥିଲା ଏବଂ ମୁଁ ସେତେବେଳେ ମାଲକାନଗିରି ଉତ୍କଳ ସାହିତ୍ୟ ସଂଘର ସଭାପତି ଥିଲି। ଏକ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା କିଭଳି ପ୍ରସାର କରାଯାଇପାରିବ 2006-2012 ଭିତରେ ଯଥେଷ୍ଟ ମୁଁ ପ୍ରୟାସ ଆରମ୍ଭ କରିଥିଲି ଏବଂ ତା ସେତେବେଳେ ବିଭିନ୍ନ ସମ୍ବାଦପତ୍ରରେ ଯେଉଁ କେବିକା ଅଞ୍ଚଳରେ ଯେଉଁ ପ୍ରକାଶିତ ହୁଏ ଶିରୋନାମା ମଣ୍ଡିତ କରିଥିଲା। ତେବେ ସେଇଠୁ ମୋର ଗୋଟେ ଇଚ୍ଛା ହେଉଥିଲା ଯେ ଗୋଟେ କବିତା ଲେଖିବା ପାଇଁ। ସତରେ ଯେତେବେଳେ ସବୁ ଶବ୍ଦମାନେ ଫେଲ୍ ମାରିଯାଆନ୍ତି କହିବା ପାଇଁ କିଛି, ସେତେବେଳେ କବିତା ଏକ ବଳିଷ୍ଠ ମାଧ୍ୟମ ଭାଷାର ପାଲଟିଯାଏ। ଗୋଟେ ଛୋଟିଆ ଭିତରେ ଅଛି ତିତିକ୍ଷାର କବିତା ଅଛି। ତିତିକ୍ଷାର କବିତା ଏଭଳି ଏକ କବିତା ଯେଉଁଠି ମୁଁ ଯାଇଥିଲି ମାଲକାନଗିରିର ବଣ୍ଡା ମୂଲକକୁ ଯାଇଥିଲି। ସେଠି ଯେତେବେଳେ ଗୋଟେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଯାଇଥିଲି, ଜଣେ ବଣ୍ଡାର ରମଣୀ, ସେ ବହୁତ କାରୁଣିକ ତା'ର ଚାହାଣୀ, ବହୁତ କରୁଣତା ଥିଲା ତା ଚାହାଣୀରେ। ଏବଂ ଯେତେବେଳେ 2 ପାହାଡ଼ ଉପରୁ ଯାଇଥିଲି, ଫେରିଲା ପରେ ମୁଁ ମୋର ସେ ବଣ୍ଡାର ଜଣେ ଲୋକକୁ କହିଥିଲି ଯେ ତା ସେ ଝିଅକୁ ପଚାରିଲେ ସେ କାହିଁକି ଏଭଳି ଏକ ଦୃଷ୍ଟିରେ, ଗୋଟେ କରୁଣଭରା ଦୃଷ୍ଟିରେ କାହିଁ ଚାହିଁଛି। ସେ କହିଲା, ପଚାରିଲା ପରେ ବଣ୍ଡା ଭାଷାରେ, ତାର ବାପା ଯାଇଛି ଶିକାର କରିବାକୁ, 2 ସେ ଖାଇନଥିଲା, ତେଣୁ ସେଭଳି ଏକ ଚାହାଣୀ ଥିଲା। ସେଇଠୁ ଜନ୍ମ ନେଇଥିଲା ମୋ ଭିତରେ, ମୁଁ ନିର୍ବାକ ହୋଇଯାଇଥିଲି, ମୋର ଭାଷା ସେତେବେଳେ କିଛି ନଥିଲା କହିବା ପାଇଁ। ସେଇଠି ଜନ୍ମ ନେଇଥିଲା ମୋ ଭିତରେ ତିତିକ୍ଷାର ଏକ କବିତା, ସେଇ ତିତିକ୍ଷା ମୁଁ ଏଥିରେ ସ୍ଥାନିତ କରିଛି। ସେଇଭଳି ସବୁଠୁ ଖାଲି କ୍ଷୁଦାର ଜଳା, ଚନ୍ଦ୍ରାଚ୍ଛନ୍ନ ଆଜି ମେଘାଚ୍ଛନ୍ନ, ଲାଜ ଆଜି ଅମାନିଆ ଏକ ଅଶୋଭିତ ପଥରେ, ଆଶାର କାଦମ୍ବରୀ ଏଠି ସାଉଣ୍ଟା ଖାଦ୍ୟ, ମାଳ ମାଳ ଶାଗୁଣା ଉଡ଼ୁଛନ୍ତି ଆକାଶ ପଥରେ, ଉପରୁ ଚାତକ ଆଖି ଶିଶିରର ବିନ୍ଦୁ ଟୋପା ପାଇଁ, ତିତିକ୍ଷାର ସବୁ ସରହଦ ପାରି ପାରେ ଶିଖୁଛି ତର୍ଜନୀ ଚାଟିବାର କଳାକୁ, ଭାଙ୍ଗି ଯାଉଛି ତାର ସାତ ସପନ, ହର୍ଷିତ ନୁହେଁ ଏଠି ହଳଦୀ ବସନ୍ତ,
ताड़नर नाही एठी अंतर स्निग्ध संपर्क रे खाली क्रूरतार छलक तथापि अपेक्षार अरुणर अरुणा तापर आउ एक हृदयस्पर्शी कविता जोटा मो प्रमुख मो निजर बोपाई जेकि आम बापा जन इंजीनियर थे देहावसान पर मात्र 44 वर्ष होता से आम चारि पुष्करणी को आम निज माँ बहुत कष्ट जतन गढ़ी तार एक स्टाजा आप कहवाक चाहूँगी तारी एक्चुअली बही मुझे इच्छा थी बहर से ये रखी गोटे साझा खाली कह बोल पिता अभाव अभाव को तू पूरण करिछु ममतार माधुरी रे जदिबा सागर समय उर्मी रे भसई नहीं तो सुख कर भी को सुखर बगिचा को सतरे ये कविता दुईट कविता अच्छी ए भावुँ यह पाठक्य स्वीकृति लाभ कर खूब हृदयस्पर्शी कविता है मो हृदय हृदय गाथा ये अच्छी हृदय सबकि मो निजर बोपाई कही तो ये खाली शेष कह कवितार सतरे गोटे गभीर भाव मंजुल अभिव्यक्ति तथा प्रसारशील भाषार किसी शब्दर सुसंगत को नहीं खूब सुंदर कविता रचना करापर शेष गोटाए पद कहीं नी जड़े कवि जन गोलाप फूल देखुले निरीह देखुले तार रंग तार पाखुड़ा तार बासना सतरे सबकि निरा निरा लगुला सबकि रहस्यमय मन होतापर ताक से लिखी थे प्रेमर प्रतिच्छवि कविता यह समय जो समय लक्ष लक्ष गोला फूल फुटे झरी पड़ा बेले से किसी कविता अमर ही रही जाए कविर हृदय ये मुझे वक्तव्य शेष कर धन्यवाद।